ନମସ୍କାର, ମୁଁ ଗୋରାଚାନ୍ଦ। ଆପଣମାନଙ୍କୁ ରିଭାଇଜ୍ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ପାର୍ଟ ୱାନ୍ ବିଷୟଟି ପଢ଼ିବା। ବିଷୟଟି ହେଲା ଦି ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଲାକୃତି ପିଠା। ଲୁକ୍ ଏଟ୍ ଦି ପିକ୍ଚର୍, ଛବିଟିକୁ ଦେଖ। ହୁ ଆର୍ ଦେ ଆର୍ ଇନ୍ ଦି ପିକ୍ଚର୍, ଛବିରେ କିଏ କିଏ ଅଛନ୍ତି। ହ୍ୱାଇ ହେଜ୍ ଦି ବୋନ୍ ଲେଗ୍ସ ଆଇ ଆଣ୍ଡ ଇୟର୍ସ, ପିଠାର କାହିଁକି ଗୋଡ଼ ଆଖି ଓ କାନ ଅଛି। ଇଜ୍ ଇଟ୍ ଲାଇକ୍ ଏ ଲିଭିଂ କ୍ରିଏଚର୍ ଇନ୍ ଦିସ୍ ଷ୍ଟୋରି, ଏହି ଗପରେ ପିଠାଟି ଏକ ଜୀବନ୍ତ ପ୍ରାଣୀ କି। ରିଡ୍ ଦି ଷ୍ଟୋରି ଟୁ ନୋ ମୋର୍ ଏବାଉଟ୍ ଇଟ୍। ଆସ ଏହି ବିଷୟରେ ଅଧିକ ଜାଣିବା ପାଇଁ ଗପଟିକୁ ପଢ଼ିବା। ଚାଲ ବର୍ତ୍ତମାନ ଆମେ ଷ୍ଟୋରିଟିକୁ ପଢ଼ିବା। ୱାନ୍ସ ଅପନ୍ ଏ ଟାଇମ୍ ଦେ ଆର୍ ଲିଭ୍ ଏନ୍ ଓଲ୍ଡ ମ୍ୟାନ୍ ଆଣ୍ଡ ଏନ୍ ଓଲ୍ଡ ଓମେନ୍। ଏକଦା ଜଣେ ବୁଢ଼ା ଲୋକ ଓ ବୁଢ଼ୀ ଲୋକ ବାସ କରୁଥିଲେ। ୱାନ୍ ଡେ ଦି ଓଲ୍ଡ ମ୍ୟାନ୍ ସେଡ୍, ଡୁ ମେକ୍ ଏ ବୋନ୍ ଫର୍ ମି ମାଇ ଡିଅର୍। ଦିନେ ବୁଢ଼ାଟି କହିଲା, ହେ ମୋର ପ୍ରିୟେ, ମୋ ପାଇଁ ପିଠାଟିଏ ତିଆରି କର। ଦି ଓଲ୍ଡ ଓମେନ୍ ଟୁକ୍ ଫ୍ଲୋର୍ ଫ୍ରମ୍ ବକ୍ସ, ବୁଢ଼ୀଟି ଗୋଟିଏ ବାକ୍ସରୁ କିଛି ଅଟା ନେଲା। ମେଟ୍ ଡାଉ ଆଉଟ୍ ଅଫ୍ ଫ୍ଲୋର୍, ଅଟାକୁ ପାଣି ମିଶାଇ ଚକଟିଲା। ଏଣ୍ଡ ଫ୍ରମ୍ ଦି ଡାଉ ସି ମେଡ୍ ଏ ଲିଟିଲ୍ ରାଉଣ୍ଡ ବୋନ୍, ଏବଂ ସେଇ ଅଟା ଚକଟାକୁ ନେଇ ଛୋଟ ଗୋଲାକୃତି ପିଠା ତିଆରି କଲା। ସି ବେକ୍ ଇଟ୍ ଆଣ୍ଡ ପୁଟ୍ ଇଟ୍ ଅନ୍ ଦି ୱିଣ୍ଡୋ ସିଲ୍ ଟୁ କୁଲ୍, ସେ ଏହାକୁ ସେକିଲା ଏବଂ ଥଣ୍ଡା କରିବା ପାଇଁ ଝରକା ଧାରରେ ରଖିଲା। ଦି ଲିଟିଲ୍ ରାଉଣ୍ଡ ବୋନ୍ ଲେ ଦେୟାର୍ ଫର୍ ସମ୍ ଟାଇମ୍, ସେହି ଛୋଟ ଗୋଲାକୃତି ପିଠାଟି ଝରକା ଧାରରେ କିଛି ସମୟ ପଡ଼ି ରହିଲା। ଦେନ୍ ଇଟ୍ ରୋଲ୍ ଫ୍ରମ୍ ଦି ୱିଣ୍ଡୋ ଟୁ ଏ ବେଞ୍ଚ, ତାପରେ ଏହା ଝରକାରୁ ଏକ ବେଞ୍ଚ ପାଖକୁ ଗଡ଼ିଗଲା। ଫ୍ରମ୍ ବେଞ୍ଚ ଟୁ ଦି ଫ୍ଲୋର୍ ଆଣ୍ଡ ଫ୍ରମ୍ ଦି ଫ୍ଲୋର୍ ଟୁ ଦି ଡୋର୍, ବେଞ୍ଚ ପାଖରୁ ଚଟାଣକୁ ଏବଂ ଚଟାଣ ଠାରୁ ଦ୍ୱାର ନିକଟକୁ ଗଡ଼ିଗଲା। ଫ୍ରମ୍ ଦି ଡୋର୍ ଇଟ୍ ରୋଲ୍ ଆଉଟ୍ ଅଫ୍ ଦି ଗେଟ୍, ଦ୍ୱାର ପାଖରୁ ଗଡ଼ି ଗଡ଼ି ଫାଟକ ବାହାରକୁ ଗଡ଼ିଗଲା। ଇଟ୍ ରୋଲ୍ ଅନ୍ ଆଣ୍ଡ ଅନ୍, ଇଟ୍ ରୋଲ୍ ଅନ୍ ଆଣ୍ଡ ଅନ୍, ଏହା ଗଡ଼ି ଗଡ଼ି ଚାଲିଲା। ବାଇ ଆଣ୍ଡ ବାଇ ଇଟ୍ ମେଡ୍ ଏ ରେବିଟ୍ ଅନ୍ ଦା ୱେ, କ୍ରମେ ଏହା ବାଟରେ ଏକ ଠେକୁଆକୁ ଭେଟିଲା। ଦି ରେବିଟ୍ ସେଡ୍ ଷ୍ଟପ୍ ଲିଟିଲ୍ ରାଉଣ୍ଡ ବୋନ୍, ଠେକୁଆଟି କହିଲା, ହେ ଛୋଟ ଗୋଲାକୃତି ପିଠା, ଟିକିଏ ଠିଆ ହୁଅ, ଆଇ ଏମ୍ ଗୋଇଂ ଟୁ ଇଟ୍ ୟୁ ଆପ୍, ମୁଁ ତୁମକୁ ଖାଇବାକୁ ଯାଉଛି। ଡୋଣ୍ଟ ଡୁ ଦ୍ୟାଟ୍ ରେବିଟ୍, ଠେକୁଆ ତାହା ତୁମେ କର ନାହିଁ। ଲେଟ୍ ମି ସିଂ ୟୁ ଏ ସଙ୍ଗ୍, ସେଡ୍ ଦି ବୋନ୍, ତୁମ ପାଇଁ ମୋତେ ଗୀତଟିଏ ଗାଇବାକୁ ଦିଅ, ପିଠାଟି ଠେକୁଆକୁ କହିଲା। ଏଣ୍ଡ ଇଟ୍ ବିଗାନ୍ ଟୁ ସିଙ୍ଗ୍, ଏବଂ ଗୀତ ଗାଇବାକୁ ପିଠାଟି ଆରମ୍ଭ କଲା। ଆସ ଦେଖିବା ପିଠାଟି ଠେକୁଆକୁ କେଉଁ ଗୀତ ଗାଇ ଶୁଣାଉଛି। ଟେକେନ୍ ଆଉଟ୍ ଅଫ୍ ଫ୍ଲୋର୍ ବକ୍ସ, ମେଡ୍ ଇନ୍ ଟୁ ଏ ଡାଉ, ଏଣ୍ଡ ବେକ୍ ଇନ୍ ଦି ଓଭେନ୍ ଏଣ୍ଡ କୁଲ୍ ଅନ୍ ଦି ସିଲ୍। ଆଇ ରାନ୍ ଏୱେ ଫ୍ରମ୍ ଗ୍ରାଣ୍ଡ ପା, ଆଇ ରାନ୍ ଏୱେ ଫ୍ରମ୍ ଗ୍ରାଣ୍ଡ ମା, ଏଣ୍ଡ ଆଇ ୱିଲ୍ ରାନ୍ ଏୱେ ଫ୍ରମ୍ ଦି ରେବିଟ୍, ଦିସ୍ ମିନିଟ୍ ଆଇ ୱିଲ୍ ଏଣ୍ଡ ଅଫ୍ ରୋଲ୍ ଏୱେ, ଅଫ୍ ଇଟ୍ ରୋଲ୍ ଏୱେ, ଟେକେନ୍ ଆଉଟ୍ ଅଫ୍ ଫ୍ଲୋର୍ ବକ୍ସ, ମେଡ୍ ଇନ୍ ଟୁ ଏ ଡାଉ, ଅଟା ବାକ୍ସରୁ ବାହାରକୁ ଅଣାଯାଇ ଏକ ଚକଟା ପ୍ରସ୍ତୁତ ହେଲି। ଏଣ୍ଡ ବେକ୍ ଇନ୍ ଦି ଓଭେନ୍ ଏଣ୍ଡ କୁଲ୍ ଅନ୍ ଦି ସିଲ୍,
ସେକା ଯନ୍ତ୍ର ଭିତରେ ସିଝା ଗଲି ଏବଂ ଝରକା ଧାରରେ ଥଣ୍ଡା ହେଲି। ଆଇ ରାନ୍ ଏୱେ ଫ୍ରମ୍ ଗ୍ରାଣ୍ଡ ପା। ମୁଁ ବୁଢ଼ା ବାପା ପାଖରୁ ଦୌଡ଼ି ପଳାଇଲି। ଆଇ ରାନ୍ ଏୱେ ଫ୍ରମ୍ ଗ୍ରାଣ୍ଡ ମା। ମୁଁ ବୁଢ଼ୀ ମାଆଙ୍କ ପାଖରୁ ଦୌଡ଼ି ପଳାଇଲି। ଏଣ୍ଡ ଆଇ ୱିଲ୍ ରାନ୍ ଏୱେ ଫ୍ରମ୍ ଦି ରେବିଟ୍। ଏବଂ ମୁଁ ଠେକୁଆ ପାଖରୁ ବି ଦୌଡ଼ି ପଳାଇବି। ଦିସ୍ ମିନିଟ୍ ଆଇ ୱିଲ୍ ଏଣ୍ଡ ଅଫ୍ ଇଟ୍ ରୋଲ୍ ଏୱେ। ଏହି ମୁହୂର୍ତ୍ତରେ ମୁଁ ଯିବି ଏବଂ ଏହା ଆଗକୁ ଗଡ଼ି ଗଡ଼ି ଚାଲିଲା। ବର୍ତ୍ତମାନ କିଛି ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଜାଣିବା। ୱାନ୍ସ ଥରେ, ୱାନ୍ସ ଅପନ୍ ଏ ଟାଇମ୍, ଏକଦା ଏକ ସମୟରେ, ଲିଭ୍ଡ ବାସ କରୁଥିଲା ବା ରହୁଥିଲା। ଓଲ୍ଡ ମ୍ୟାନ୍ ବୁଢ଼ା ଲୋକ ବା ବୃଦ୍ଧା ଲୋକ। ଓଲ୍ଡ ଓମେନ୍ ବୁଢ଼ୀ ସ୍ତ୍ରୀ ଲୋକ ବା ବୁଢ଼ୀ ଲୋକ। ମେକ୍ ତିଆରି କରିବା। ବୋନ୍ ପିଠା। ଟୁକ୍ ନେଲା। ଫ୍ଲୋର୍ ମଇଦା ବା ଅଟା। ଡାଉ ଜନ୍ତୁଣି ବା ଚକଟା। ବେକ୍ଡ ସେକିଲା ବା ସିଝାଇଲା। ପୁଟ୍ ରଖିଲା। ଲିଟିଲ୍ ଛୋଟ। ରାଉଣ୍ଡ ଗୋଲାକାର। ଲିଟିଲ୍ ରାଉଣ୍ଡ ବୋନ୍ ଛୋଟ ଗୋଲାକାର ଗୋଲାକୃତି ପିଠା। ଲେ ପଡ଼ି ରହିଲା। ୱିଣ୍ଡୋ ସିଲ୍ ଝରକାର ଧାର। ଫ୍ଲୋର୍ ଚଟାଣ। ଡୋର୍ ଦ୍ୱାର। ରୋଲ୍ଡ ଗଡ଼ିଗଲା। ଗେଟ୍ ଫାଟକ। ବାଇ ଆଣ୍ଡ ବାଇ କ୍ରମେ। ମେଟ୍ ଭେଟିଲା। ରାବିଟ୍ ଠେକୁଆ। ୱେ ରାସ୍ତା। ସେଡ୍ କହିଲା। ଷ୍ଟପ୍ ଛିଡ଼ା ହେବା। ସିଂ ଗୀତ ଗାଇବା। ସଙ୍ଗ ଗୀତ। ବିଜ୍ଞାନ ଆରମ୍ଭ କଲା। ଫ୍ଲୋର୍ ବକ୍ସ ମଇଦା ବା ଅଟା ବାକ୍ସ। ଟେକେନ୍ ଆଉଟ୍ ବାହାରକୁ ଅଣାଗଲା। କୁଲ୍ଡ ଥଣ୍ଡା ହେଲା। ରିଆନ୍ ଆୱେ ଦୌଡ଼ି ପଳାଇଲା। ଗ୍ରାଣ୍ଡ ପା ବୁଢ଼ା ବାପା। ଗ୍ରାଣ୍ଡ ମା ବୁଢ଼ୀ ମା। ମିନିଟ୍ ମୁହୂର୍ତ୍ତ। ଆସ ବର୍ତ୍ତମାନ ଆମେ ଏହି ବିଷୟଟିର କ୍ୱେଶ୍ଚେନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। କ୍ୱେଶ୍ଚେନ୍ ନମ୍ବର୍ ୱାନ୍, ହ୍ୱାଟ୍ ଇଜ୍ ଦି ଷ୍ଟୋରି ଏବାଉଟ୍। ଗପଟି କେଉଁ ବିଷୟରେ ଲେଖାଯାଇଛି? ଆନ୍ସର୍: ଦି ଷ୍ଟୋରି ଇଜ୍ ଏବାଉଟ୍ ଏ ଲିଟିଲ୍ ରାଉଣ୍ଡ ବୋନ୍। ଗପଟି ଗୋଟିଏ ଛୋଟ ଗୋଲାକୃତି ପିଠା ବିଷୟରେ ଲେଖାଯାଇଛି। କ୍ୱେଶ୍ଚେନ୍ ନମ୍ବର୍ ଟୁ, ହୁଆର୍ ଦେ ଆର୍ ଇନ୍ ଦି ଷ୍ଟୋରି। ଏହି ଗପରେ କିଏ କିଏ ଅଛନ୍ତି? ଆନ୍ସର୍: ଏ ଲିଟିଲ୍ ରାଉଣ୍ଡ ବୋନ୍, ଏନ୍ ଓଲ୍ଡ ମ୍ୟାନ୍, ଏନ୍ ଓଲ୍ଡ ଓମେନ୍, ଏଣ୍ଡ ଏ ରେବିଟ୍ ଆର୍ ଦେ ଆର୍ ଇନ୍ ଦି ଷ୍ଟୋରି। ଏହି ଗପରେ ଛୋଟ ଗୋଲାକୃତି ପିଠା, ଗୋଟିଏ ବୁଢ଼ା, ଗୋଟିଏ ବୁଢ଼ୀ ଓ ଗୋଟିଏ ଠେକୁଆ ଅଛନ୍ତି। କ୍ୱେଶ୍ଚେନ୍ ନମ୍ବର୍ ଥ୍ରୀ, ହୁ ମେଡ୍ ଏ ବୋନ୍। କିଏ ଗୋଟିଏ ପିଠା ତିଆରି କଲା? ଆନ୍ସର୍: ଦି ଓଲ୍ଡ ଓମେନ୍ ମେଡ୍ ଏ ବୋନ୍। ସେହି ବୁଢ଼ୀ ଲୋକଟି ଗୋଟାଏ ପିଠା ତିଆରି କଲା। କ୍ୱେଶ୍ଚେନ୍ ନମ୍ବର୍ ଫୋର୍, ହୁ ଡିଡ୍ ସି ମେକ୍ ଦି ବୋନ୍ ଫୋର୍। ସେ କାହା ପାଇଁ ପିଠା ତିଆରି କଲା? ଆନ୍ସର୍: ସି ମେଡ୍ ଦି ବୋନ୍ ଫୋର୍ ଦି ଓଲ୍ଡ ମ୍ୟାନ୍। ସେ ବୁଢ଼ୀ ଲୋକଟି ତା ବୁଢ଼ା ପାଇଁ ପିଠା ତିଆରି କଲା। କ୍ୱେଶ୍ଚେନ୍ ନମ୍ବର୍ ଫାଇଭ୍, ହ୍ୱାଟ୍ ଡିଡ୍ ସି ମେକ୍ ଆଉଟ୍ ଅଫ୍ ଦି ଫ୍ଲୋର୍। ସେ ଅଟାରୁ କ'ଣ ତିଆରି କଲା? ଆନ୍ସର୍: ସି ମେଡ୍ ଡାଉ ଆଉଟ୍ ଅଫ୍ ଦି ଫ୍ଲୋର୍। ସେ ଅଟାକୁ ପାଣି ମିଶାଇ ଚକଟା ତିଆରି କଲା। କ୍ୱେଶ୍ଚେନ୍ ନମ୍ବର୍ ସିକ୍ସ, ହ୍ୱାଟ୍ ଡିଡ୍ ସି ମେକ୍ ଆଉଟ୍ ଅଫ୍ ଦି ଡାଉ। ସେହି ଅଟା
ଚକଟାରୁ କ'ଣ ତିଆରି କଲା? ଏନ୍ସାର୍ ହି ମେଡ୍ ଏ ଲିଟିଲ୍ ରାଉଣ୍ଡ ବୋନ୍ ଆଉଟ୍ ଅଫ୍ ଦି ଡାଉ। ବୁଢ଼ୀଟି ସେହି ଅଟା ଚକଟାରୁ ଗୋଟାଏ ଛୋଟ ଗୋଲାକୃତି ପିଠା ତିଆରି କଲା। କ୍ୱେଶ୍ଚନ୍ ନମ୍ବର 7, ହ୍ୱାଟ୍ ଡିଡ୍ ହି ଡୁ ନେକ୍ସଟ୍? ପରେ ସେ କ'ଣ କଲା? ଏନ୍ସର୍ ନେକ୍ସଟ୍ ହି ବେକ୍ ଇଟ୍ ଏଣ୍ଡ ପୁଟ୍ ଇଟ୍ ଅନ୍ ଦି ୱିଣ୍ଡୋ ସିଲ୍ ଟୁ କୁଲ୍ ଇଟ୍। ପରେ ସେ ପିଠାଟିକୁ ସେକିଲା ଏବଂ ଥଣ୍ଡା କରିବା ପାଇଁ ଝରକା ଧାରରେ ରଖିଲା। କ୍ୱେଶ୍ଚନ୍ ନମ୍ବର 8, ଫାଷ୍ଟ ଦି ବୋନ୍ ରୋଲ୍ ଫ୍ରମ୍ ଡେସ୍। ପ୍ରଥମେ ପିଠାଟି କେଉଁଠୁ ଗଡ଼ିଗଲା? ଏନ୍ସାର୍ ଫାଷ୍ଟ ଦି ବୋନ୍ ରୋଲ୍ ଫ୍ରମ୍ ଦି ୱିଣ୍ଡୋ। ପ୍ରଥମେ ପିଠାଟି ଝରକାରୁ ଗଡ଼ିଗଲା। କ୍ୱେଶ୍ଚନ୍ ନମ୍ବର 9, ହ୍ୱେୟାର୍ ଡିଡ୍ ଇଟ୍ ରୋଲ୍ ଫ୍ରମ୍ ଦି ବେଞ୍ଚ? ବେଞ୍ଚ ପାଖରୁ ଏହା କେଉଁଠାକୁ ଗଡ଼ିଗଲା? ଏନ୍ସାର୍ ଫ୍ରମ୍ ଦି ବେଞ୍ଚ ଇଟ୍ ରୋଲ୍ ଟୁ ଦି ଫ୍ଲୋର୍। ବେଞ୍ଚ ପାଖରୁ ଏହା ଚଟାଣକୁ ଗଡ଼ିଗଲା। କ୍ୱେଶ୍ଚନ୍ ନମ୍ବର 10, ଫାଇନାଲି ଇଟ୍ ରୋଲ୍ ଆଉଟ୍ ଅଫ୍ ଡେସ୍। ପରିଶେଷରେ ଏହା ଡେସ୍ ବାହାରକୁ ଗଡ଼ିଗଲା। ଏନ୍ସାର୍ ଫାଇନାଲି ଇଟ୍ ରୋଲ୍ ଆଉଟ୍ ଅଫ୍ ଦି ଗେଟ୍। ଶେଷରେ ଏହା ଗେଟ୍ ବାହାରକୁ ଗଡ଼ିଗଲା। କ୍ୱେଶ୍ଚନ୍ ନମ୍ବର 11, ହୁ ଡିଡ୍ ଇଟ୍ ମିଟ୍ ଅନ୍ ଦି ୱେ? ବାଟରେ ପିଠାଟି କାହାକୁ ଭେଟିଲା? ଏନ୍ସାର୍ ଇଟ୍ ମେଟ୍ ଏଟ୍ ରେବିଟ୍ ଅନ୍ ଦି ୱେ। ପିଠାଟି ବାଟରେ ଠେକୁଆକୁ ଭେଟିଲା। କ୍ୱେଶ୍ଚନ୍ ନମ୍ବର 12, ହ୍ୱାଟ୍ ଡିଡ୍ ଦି ରେବିଟ୍ ୱାଣ୍ଟ ଟୁ ଡୁ ୱିଥ୍ ଦି ବୋନ୍? ଠେକୁଆଟି ପିଠା ସହିତ କ'ଣ କରିବାକୁ ଚାହୁଁଥିଲା? ଏନ୍ସାର୍ ଦି ରେବିଟ୍ ୱାଣ୍ଟେଡ୍ ଟୁ ଇଟ୍ ଦି ବୋନ୍ ଆପ୍। ଠେକୁଆଟି ପିଠାଟିକୁ ଖାଇବାକୁ ଚାହୁଁଥିଲା। କ୍ୱେଶ୍ଚନ୍ ନମ୍ବର 13, ହୁ ସାଙ୍ଗ ଏ ସଙ୍ଗ? କିଏ ଗୀତଟି ଗାଇଲା? ଏନ୍ସାର୍ ଦି ଲିଟିଲ୍ ରାଉଣ୍ଡ ବୋନ୍ ସାଙ୍ଗ ଏ ସଙ୍ଗ। ସେହି ଛୋଟ ଗୋଲାକାର ପିଠାଟି ଗୀତଟିଏ ଗାଇଲା। କ୍ୱେଶ୍ଚନ୍ ନମ୍ବର 14, ଡୁ ୟୁ ଥିଙ୍କ ଦି ରେବିଟ୍ ୱିଲ୍ ଇଟ୍ ଇଟ୍ ଆପ୍? ତୁମେ ଭାବୁଛ କି ଠେକୁଆ ପିଠାଟିକୁ ଖାଇଥିବ? ଏନ୍ସାର୍ ନୋ, ଆଇ ଡୋଣ୍ଟ ଥିଙ୍କ ଦି ରେବିଟ୍ ୱିଲ୍ ଇଟ୍ ଇଟ୍ ଆପ୍। ନା, ମୁଁ ଚିନ୍ତା କରିନାହିଁ ଯେ ଠେକୁଆଟି ପିଠାକୁ ଖାଇଥିବ ବୋଲି। ଧନ୍ୟବାଦ।